ଆସନ୍ତୁ ପଣସ ଆଉ ଆଳୁ ତରକାରୀ କରିବା ବିନା ପିଆଜ ରସୁଣ। ସେଥିପାଇଁ କ'ଣ କରିବେ ନା, ପଣସକୁ ଭଲ ଭାବରେ କଟାକଟି କରିବା। ତାକୁ ଟିକେ ବଡ଼ ସାଇଜରେ କଟାକଟି। ପଣସକୁ ପ୍ରେସରରେ ଦେଇ ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେବା ପାଇଁ ଆଳୁ ମଧ୍ୟ କାଟିକି। ପଣସରେ ଦେବା ପାଇଁ ବେସର, ଟମାଟର, କଞ୍ଚା ଲଙ୍କା, ଅଦା ଆଉ ଧଣିଆ ପତ୍ର କାଟି ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇ ବାଟିକି ରଖି, ତାପରେ ଗ୍ୟାସରେ କଡ଼େଇ ବସେଇ ସେଥିରେ ତେଲ ଦେବା। ତେଲ ତାତିଲା ପରେ ସିଝେଇ ରଖିଥିବା ପଣସକୁ ଦେଇ, ହଳଦୀ ଦେଇ ତାକୁ ଭଲ ଭାବରେ ସେଇ କଢ଼େଇରେ ତେଲ ଦେଇ ସେଥିରେ ଗୋଟା ମସଲା ଦେବା। ତେଜପତ୍ର, ଅଳେଇଚ, ଡାଲଚିନି ଦେଇ ଭଲ ଭାବରେ ଭାଜି ରଖିଥିବା ମସଲାକୁ ତାଥିରେ ଦେଇ ଟିକେ କଷିବା। ସେଥିରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ କଷିବା। ବାଟଣ କଷିଗଲା ପରେ ସେଥିରେ ଭାଜି ରଖିଥିବା ପଣସ ଆଳୁକୁ ଦେଇ ଭଲ ଭାବରେ କଷିବା। ସେଥିରେ ଗରମ କରି ରଖିଥିବା ପାଣି ମଧ୍ୟ ଦବା କରି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି। ଆମର ପ୍ରସ୍ତୁତ ହେଇଗଲା ପଣସ ଆଳୁ ତରକାରୀ। ତାକୁ ଆପଣ ଭାତ କିମ୍ବା ରୁଟିରେ ଖାଇ